ମୁଁ ଜାନକୀମୁଖୀ ଖମୁଗା ଶାସନ ବାଲିଅନ୍ତା ଥାନା କହୁଛି। ମୋର ସ୍ୱାମୀ 2009 ମସିହାରେ ମୃତ୍ୟୁବରଣ କଲେ। ଶ୍ୱଶୁର 2011 ମସିହାରେ ମୃତ୍ୟୁବରଣ କଲେ। ସ୍ୱାମୀ ଶ୍ୱଶୁର 2 ଜଣ ମରିଯିବା ପରେ ମୋ ଶାଶୁଘର ଲୋକ ମୋତେ ଆଉ ଏଠି ରଖିବାକୁ ଦେଲେନି। କହିଲେ ତୋ ପିଲାମାନଙ୍କୁ ନେଇ ତୁ ପଳା, ଯେହେତୁ ଆମର ପୁଅ ମରିଯାଇଛି ତୋର ଏଠି କୌଣସି ଭାଗ ନାହିଁ। ଏଥିରେ ମଧ୍ୟ ଆମ ପଞ୍ଚାୟତ ସାରା ଲୋକ ତାଙ୍କୁ ସମର୍ଥନ କଲେ। ପଞ୍ଚାୟତରେ ସମସ୍ତେ ମୁଁ ଘରୁ ବାହାର କରିଦେଲେ, ତାଲା ଦେଇଦେଲେ ଘର। ମୋର ସେତେବେଳକୁ ପିଲା, ବଡ଼ ପୁଅ 4 ବର୍ଷର, ସାନ ପୁଅ 1.5 ବର୍ଷ ଥିଲା। ମୁଁ ପିଲାଙ୍କୁ ନେଇ କେଉଁଠି ଯିବି? ପିଲାଙ୍କୁ ବାପ ଘରେ ଛାଡ଼ିଲି। ଥାନାରେ ଗୋଟେ ଲିଖିତ ଅଭିଯୋଗ କଲି ଶାଶୁଘର ନାଁରେ। ଥାନାରେ ସେଇଠୁ କ'ଣ କଲେ, ଶାଶୁର ଲୋକଙ୍କୁ ଡକେଇଲେ, ମୋତେ ଡକେଇଲେ, ବାପସ ସମାଧାନ କଲେ। ଭଦ୍ରଲୋକ କିଛି ଡକେଇଲେ। ତାଙ୍କୁ କହିଲେ ଯେ ତମ ଗାଁରେ ଯାହା ନିୟମ ଅଛି ଆପେ ସେଇ ବ୍ୟବସ୍ଥାଟା କର। ଭଦ୍ରଲୋକମାନେ ସେଇଠୁ କ'ଣ କଲେ, 2 ଜଣ ଯାକଙ୍କୁ ଡକେଇ, 2 ପକ୍ଷଙ୍କୁ ଡକେଇ ଏଠୁ ଗୋଟେ ବାପସ ସମାଧାନ କରି ଶ୍ୱଶୁରଙ୍କର ସମ୍ପତ୍ତି ଯେତିକି ସେ ବାଣ୍ଟିଲେ, ସେଥିରେ ସମସ୍ତେ ରାଜି ହେଲେ। ରାଜି ହେବା ପରେ ସମସ୍ତେ ରାଜି ରୋଜରେ ଦସ୍ତଖତ କଲେ। ସେଠୁ ମୋତେ ତାଲା ଘର ଖୋଲିଲେ। ସେଠୁ ମୁଁ ରହିଲି। ରହିବା ପରେ ଗୋଟେ ମାସ 2 ମାସ ପରେ ପୁଣି ତାଙ୍କର ସେଇ ପ୍ରୋବ୍ଲେମ୍ ଫେର୍ ବାହାରିଲା। ତୁ ରହିବୁନି, ଇଏ କରିବୁନି, ଏମିତି କହିକି ପିଲାଙ୍କୁ ମାରଧର, ମୋତେ ଗାଳି ଗୁଲଜ, ଅସଭ୍ୟ ଭାଷା, ଅସଭ୍ୟ ବ୍ୟବହାର ଏମିତି ସବୁ କଲା ପରେ ସେଇଠୁ ମୁଁ ପୁଣି ହ୍ୟୁମାନ୍ ରାଇଟ୍ସରେ ଯେତେବେଳେ ଦେଲି, ହ୍ୟୁମାନ୍ ରାଇଟ୍ସ ସେତେବେଳେ ସେ ଠିକ୍ ପଦକ୍ଷେପ ନେଇଥିଲେ। ନେଲା ପରେ ମୁଁ ବହୁତ ଜାଗା ଯାଇଥିଲି। ହ୍ୟୁମାନ୍ ରାଇଟ୍ସ ଯାଇଥିଲି, ମହିଳା କମିଶନ ଯାଇଥିଲି, ତାପରେ DCP ଅଫିସ୍ ଯାଇଥିଲି, SCPଙ୍କ ଅଫିସ୍ ଯାଇଥିଲି, CPଙ୍କ ଅଫିସ୍ ଯାଇଥିଲି, କଲେକ୍ଟରଙ୍କ ପାଖକୁ ଯାଇଥିଲି, ମାନବ ଆୟୋଗ ଆଇନ ସେବା ପ୍ରାଧିକରଣ ତାଙ୍କର ବି ଆଶ୍ରୟ ନେଇଥିଲି, ଫ୍ୟାମିଲି କୋର୍ଟକୁ ବି ଆଶ୍ରୟ ନେଇଥିଲି। ଏମିତି ଯେତେ ଆମ ସଚିବାଳୟ ଯାଇଥିଲି, ମୁଖ୍ୟମନ୍ତ୍ରୀ ନିବାସ ଯାଇଥିଲି, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲି, ସବୁଠି ମୁଁ ଅଭିଯୋଗ କରିଛି। DGଙ୍କ ଅଫିସ୍ ମଧ୍ୟ ଯାଇଥିଲି। ଆମ ଏରିଆରେ ଯେତିକି ମୁଁ ଜାଣିଛି ସବୁଠି ମୁଁ କମ୍ପ୍ଲେନ୍ କରିଥିଲି, କିନ୍ତୁ ସବୁଠି ନିରାଶ ହେଇଥିଲି। ଏକମାତ୍ର ଖାଲି ମାନବ ଆୟୋଗ ସେଠି କରିଥିଲି ହ୍ୟୁମାନ୍ ରାଇଟ୍ସରେ, ସିଏ ମୋତେ ଉଚିତ ନ୍ୟାୟଟା ଦେଇଥିଲେ ବୋଲି 3 ବର୍ଷ ପୁରା ପୋଲିସ ପ୍ରୋଟେକ୍ସନ୍ ଦେଇଥିଲେ ମୋତେ। ରାତିରେ ପେଟ୍ରୋଲିଂ ଗାଡ଼ି ଆସିକିରି ଡ୍ୟୁଟି କରିକି ସେମାନେ ଯାଆନ୍ତି ବୁଲିକିରି, ଯେହେତୁ ମୁଁ ଏକୁଟିଆ ସ୍ତ୍ରୀ ଲୋକ, ଘର ପାଖରେ ଘର ନାହିଁ। ଦିଅର, ଯାଆ, ଶାଶୁ, ନଣନ୍ଦ ବହୁତ ହଇରାଣ କରନ୍ତି। ତାପରେ ଗାଁରେ ବି କେହି ସମର୍ଥନ କରୁନଥିଲେ। ଗାଁ ନୁହଁ ତ, ପୁରା ପଞ୍ଚାୟତ ସାରା କେହି ସମର୍ଥନ କରୁନଥିଲେ। ଦୋକାନକୁ ଯଦି ଯିବି 100 ଟଙ୍କା ଜିନିଷକୁ 500 ଟଙ୍କା ନେଉଥିଲେ। ତେଣୁ ସବୁ ପ୍ରକାର ହଇରାଣ କରୁଥିଲେ। ସେଥିପାଇଁ ପୋଲିସ ମୋତେ ବହୁତ ସପୋର୍ଟ କରିଥିଲେ, ପ୍ରୋଟେକ୍ସନ୍ ମଧ୍ୟ ଦେଇଥିଲେ। ଜମିବାଡ଼ିର ବି ଠିକ୍ ଠାକ୍ ବଣ୍ଟନ ପତ୍ର ହେଇଥିଲା। ହେଲା ପରେ ତାପରେ ସେଥିରେ ବି ଲେଖାଯାଇଥିଲା ଯେ ଯେଝା ନାଁରେ ଯିଏ ଏଥର ପଟ୍ଟା କରି ନେଇଯିବେ। ତାପରେ ନ୍ୟାୟ ମିଳିବା ପରେ ମୁଁ ସେଇଠୁ ଚଳିଲା ପରେ ମୁଁ ଯେତେବେଳେ ଗଲି 2015ରେ ତହସିଲରେ ଆପ୍ଲାଏ କଲି ଯେ ମୋ ନାଁରେ ଏଥର ମୋ ପଟ୍ଟା କରିଦିଆଯାଉ। ତହସିଲରେ ସେତେବେଳେ ସୁବୋଧମୁଖୀ ଦିଅର ଯାଇକି ଓକିଲ ନେଇ କହିଲା, ନା, ଆମର ପାଟିସନ୍ ସୁଟ୍ ପାଇଁ ମୁଁ ଆପ୍ଲାଏ କରିଛି କୋର୍ଟରେ, ତେଣୁ ଏଠି ପଟ୍ଟା ହେଇପାରିବନି। ତହସିଲ ସେଠୁ ମୋତେ କହିଲେ ଯେ ଆପଣଙ୍କର ଯେହେତୁ କୋର୍ଟରେ କେସ୍ ଚାଲିଛି, ତେଣୁ ସିଏ କ'ଣ କଲେ ନା ଗୋଟେ ମନା କରିଦେଲେ। ତାପରେ ଲିଖିତ ବି ମୋତେ ଜଣେଇଲେ, ଏଥିପାଇଁ ଆମେ ପାରିବୁନି, ତେଣୁ ଆସିଲା ପରେ ଦିଅର ସେଇଠୁ କ'ଣ କଲା, ସେ ବଣ୍ଟନ ପତ୍ରକୁ ମାନିଲାନି। ମୁଁ ସେଇଠୁ କ'ଣ କଲି, ସେତେବେଳେ ଜାଣିବାକୁ ପାଇଲି ଯେ ଘର ସିଏ ଗୋଟେ ଫର୍ଜରୀ କରିକି ତା ନାଁରେ କରିଦେଇଛି। କ'ଣ କରିଛି, ବାହାର କଲା ବେଳକୁ ସେ ରେକର୍ଡ଼ରେ ଲେଖା ହେଇଛି ଯେ ସୁବୋଧମୁଖୀ ମୋ ଶ୍ୱଶୁରଙ୍କର ଗୋଟିଏ ପୁଅ, କିନ୍ତୁ ଲିଗାଲରେ ଅଛନ୍ତି କିଏ,
ମାନେ ମୋ ସ୍ୱାମୀ ହେଉଛନ୍ତି ବଡ଼ ପୁଅ, ସୁବୋଧମୁଖୀ ସାନ ପୁଅ, ଗୋଟେ ଝିଅ ଶ୍ୱଶୁରଙ୍କର ମାନେ ଉର୍ମିଳା ସ୍ୱାଇଁ ଆଉ ତାଙ୍କ ସ୍ତ୍ରୀ, ଆମେ 4 ଜଣ ହେଉଛୁ ଲିଗାଲ୍ ହେର୍। କିନ୍ତୁ ସିଏ ଏକୁଟିଆ ଲିଗାଲ୍ ହେର୍ ବାହାର କରିକିରି ଘରଟେ ତା ନାଁରେ କରିଦେଇଛି। ତାପରେ କିଛି ଦିନ ପରେ ପୁଣି ସେ ଲିଗାଲ୍ ହେର୍ ବାହାର କରିଛି। ପ୍ରଥମ ଲିଗାଲ୍ ହେର୍ ସ୍ତ୍ରୀ ମରିଯାଇଛି, ଝିଅ ନାହିଁ। ଦ୍ୱିତୀୟ ଲିଗାଲ୍ ହେର୍ ଫେର୍ ସ୍ତ୍ରୀ ବଞ୍ଚିଛି, ମାନେ ଝିଅ ଅଛି, ସୁବୋଧମୁଖୀ ଅଛି କହିକିରି ଶାଶୁଙ୍କ ଭଉଣୀ ତାକୁ ବିକ୍ରି କରିଛନ୍ତି ସମ୍ପତ୍ତି ଶୈଳବାଳା ମହାପାତ୍ରକୁ। ସିଏ ବି ଜାଣି ଶୁଣିକି ମାନେ ଆମ କେସ୍ରେ ସିଏ ବି ଗୋଟେ ମାନେ ଏଥିରେ ଇଏ ହେଇକିରି ମାନେ ଗଣ୍ଡଗୋଳ ସୃଷ୍ଟି କରି ସିଏ ବି ସେ ଜମି କେମିତି କିଣିଲେ ସିଏ ଜାଣିଥିବେ। ଆଉ ଏମିତି ଆସ୍ତେ ଆସ୍ତେ କରିକିରି ସେ ସବୁ ପ୍ରାୟ ସମ୍ପତ୍ତି ତା ନାଁକୁ ହଡ଼ପ କରିସାରିଲାଣି। ଏତକ ଜାଣିଲା ପରେ ମୁଁ ସେଇଠୁ କ'ଣ କଲି ନା କୋର୍ଟରେ ଗୋଟେ ସିଭିଲ୍ ସୁଟ୍ଟେ କଲି। ସିଭିଲ୍ ସୁଟ୍ ଆପ୍ଲାଏ କରିବା ପାଇଁ ଯେତେବେଳେ ଗଲି, ଆମର ଯେଉଁ ପ୍ରଥମ ଓକିଲ ସେ ମୋଠୁ ପଇସା ନିଅନ୍ତି ସତ, ସିଏ ବି ସ୍ତ୍ରୀ ଲୋକ ବୋଲି ବହୁତ ଫାଇଦା ଉଠେଇଲେ। କ'ଣ ନା ମୋଠୁ ପଇସା ନେବେ କିନ୍ତୁ କୋର୍ଟରେ କିଛି କୌଣସି କେସ୍ ନଥିଲା। ମୁଁ ଜାଣିବାକୁ ମୋର କୋର୍ଟରେ ସବୁ କେସ୍ ଅଛି। ଯେତେବେଳେ କ୍ରିମିନାଲ୍ କେସ୍ ଚାଲିଲା ସେତେବେଳେ ଯାଇକି କୋର୍ଟରେ ମୋ ପାଖରେ କୌଣସି ଓକିଲ ଠିଆ ହେଇନଥିଲେ। ଯାହା ଓକିଲ ଥିଲେ ତାର ଓକିଲ ଥିଲେ। ମୁଁ ବି ଜାଣିନଥିଲି କେସ୍ କ'ଣ ଚାଲୁଛି କ'ଣ ନାହିଁ। ଯେତିକି ପଚାରିଲେ ମୁଁ ସେତିକି କହିଲି। ତାପରେ ସାକ୍ଷୀ ପ୍ରମାଣ ଯେଉଁ ଭଦ୍ରଲୋକ ଏଠି ମାନେ ଫାଇନାଲ୍ କରିଥିଲେ ସେଠି ସେମାନେ କହିଲେ ମୋତେ ସେମାନେ ଚିହ୍ନି ନାହାନ୍ତି। ସେଇ ଭଦ୍ରଲୋକ ସମସ୍ତଙ୍କୁ ଡାକିଥିଲେ କୋର୍ଟ, ସେଠି କହିଲେ ସେମାନେ ମୋତେ ଚିହ୍ନି ନାହାନ୍ତି। ମୋର ଯେହେତୁ ଓକିଲ ଲଢ଼ି ନଥିଲେ, ସେ ଓକିଲ ଯିଏ ମୁଁ ଯାହାକୁ ରଖିଥିଲି ମାନେ ଯିଏ ମୋ ପାଇଁ ଲଢ଼ିବେ ବୋଲି ମୁଁ ତାଙ୍କୁ ସିଲେକ୍ଟ କରିଥିଲି, ସିଏ ସେଠିକି ଯାଇନଥିଲେ। ମୋର ଡାଉଟ୍ ହେଲା ଯେତେବେଳେ ମୁଁ ଆଉ ଜଣେ ଓକିଲଙ୍କୁ ଧରିଲି, ସିଏ ସେଇଠୁ ଦେଖିଲେ ଯେ କହିଲେ ତମର କୌଣସି କେସ୍ କୋର୍ଟରେ ଚାଲୁନି। ସେଇଠୁ ତାପରେ ମୁଁ ଏ ଓକିଲଙ୍କୁ ଯେତେବେଳେ ଧରିକିରି ମାନେ ସେତେବେଳକୁ କ୍ରିମିନାଲ୍ କେସ୍ ସିଏ ମାନେ ସରିଗଲାଣି, କ୍ଲୋଜ୍ ହେଇଗଲାଣି। ତାପରେ ଯେତେବେଳେ ମୁଁ ସିଭିଲ୍ ସୁଟ୍ କରିବାକୁ ଗଲି ଅଲଗା ଓକିଲ ନେଇକି, ସିଏ ସେଇଠୁ ସିଭିଲ୍ ସୁଟ୍ କଲେ, କରିକିରି ସେଇଠୁ ମୋତେ ଗୋଟେ ଅନ୍ତରୀଣ ସୁରକ୍ଷା ଦେଲେ ଏଠି ରହିବା ପାଇଁ। କୋର୍ଟ ନିର୍ଦ୍ଦେଶ ଦେଲେ ଯେ କେହି କାହା ଜାଗାକୁ ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି ଯେ କେହି କାହା ଜାଗାକୁ ଯିବେନି, ତେଣୁ କି ଗଣ୍ଡଗୋଳ କରିବେନି। ତେଣୁ ସିଏ ଇଏରେ ଯେଝା ସୀମାରେ ଯିଏ ରହିକି ଚଳିବେ, କୋର୍ଟ ନିର୍ଦ୍ଦେଶ ମାନିକି ଚଳିବେ। ସୁବୋଧମୁଖୀ କିନ୍ତୁ କୌଣସି ନା କୋର୍ଟର ନିୟମକୁ ମାନୁଛି, ନା ପଞ୍ଚାୟତ ଫଇସଲାକୁ ମାନୁଛି, ନା ପୋଲିସିଙ୍ଗ ମାନୁଛି, ସେ କିଛି ମାନୁନି। ଆଉ ଶାଶୁ ଯିଏ, ସିଏ ତ ମାନେ ଟୋଟାଲି ଉପରେ ମାନେ ନଡ଼ିଆ ପାରିଲେ ଗଛ ମୂଳରେ ଛିଡ଼ା ହେଉଛନ୍ତି। ଆଉ କେମିତି ନଡ଼ିଆ ପାରା ହେବ? ନଡ଼ିଆ ଟୋଟାଲି ପାରିବାକୁ ଦେଉନାହାନ୍ତି। ଜୋର ଜବରଦସ୍ତି କରି ଯଦି ମୁଁ କେଉଁଠି କେଉଁ ଜିନିଷ ଥଉଛି ଜବରଦସ୍ତି ନେଇଯାଉଛନ୍ତି। ଗାଁ ଲୋକ କହୁଛନ୍ତି ତମେ ପାଟି କରନି, ଶାଶୁଟା ତ। ଆରେ ଶାଶୁ ତ ସବୁ ନେବେ, ତାହେଲେ ମୋ ପିଲା କ'ଣ ଖାଇବେ, କେମିତି ଚଳିବେ? ଶାଶୁ ବୋଲି ନା ମୁଁ କିଛି କହିପାରୁଛି, ତାପରେ ବି କହିବା ପାଇଁ ସେମାନେ 5-7 ଜଣ, ମୁଁ ଏକୁଟିଆ ଜଣେ ସ୍ତ୍ରୀ ଲୋକ। ତା ପାଖେ ବି ପଇସା ପ୍ରବଳ ଅଛି। ମାନେ ସାହିରେ 4 ଜଣ ଲୋକ, 4ଟା ପରିବାର, ସୁବୋଧମୁଖୀ ସେଥିରେ ମିଶିକି ମୋତେ ବି ହଇରାଣ କରୁଛନ୍ତି। ଏବେ ଆଉ ପଞ୍ଚାୟତ ସାରା ହଇରାଣ କରୁନାହାନ୍ତି, ଏବେ ପଞ୍ଚାୟତରେ ସମସ୍ତେ ଭଲ ଅଛନ୍ତି ସେ ଯେଉଁ ହ୍ୟୁମାନ୍ ରାଇଟ୍ସଙ୍କ ଇଏରେ। କିନ୍ତୁ ପଞ୍ଚାୟତରେ ଆଉ କୌଣସି ଲୋକ ହଇରାଣ କରୁନାହାନ୍ତି, ସମସ୍ତେ ଭଲ। କେମାତ୍ର ଏଇ ସାହିରେ 4ଟି ପରିବାର ସବୁବେଳେ ମୋ ବିରୁଦ୍ଧରେ ଲାଗିଛନ୍ତି। ପୂଜା ପର୍ବରେ ସାମିଲ କରୁନାହାନ୍ତି, କି ପାଣି ପାଇଁ ଗଲେ ବି ସେମାନେ ବାରଣ କରୁଛନ୍ତି ପାଣି ନେବାକୁ। ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି, ଦେଖେଇ ଶିଖେଇ କହୁଛନ୍ତି। ଏମିତିକି ପୁରୁଷ ଲୋକ କି ସ୍ତ୍ରୀ ଲୋକଙ୍କ କଥା ଛାଡ଼, ସ୍ତ୍ରୀ ଲୋକଙ୍କର ତ ଅଭ୍ୟାସ ଦେଖେଇ ଶିଖେଇ କହିବା, କିନ୍ତୁ ପୁରୁଷ ଲୋକ ବି ଏଠି ଦେଖେଇ ଶିଖେଇ କହୁଛନ୍ତି। ସବୁବେଳେ ସୁବୋଧମୁଖୀ, ଆମର ଯେହେତୁ ଗୋଟେ ଘର, ସବୁବେଳେ ଆସିକି ସେ ବାହାରେ ବସିକି ହୋ ହାଲ୍ଲା ଇଏ କରୁଛନ୍ତି, ଯାହାକି ମୋତେ ସବୁବେଳେ ଡିଷ୍ଟର୍ବ ହେଉଛି। ଏଠି ଯେଉଁ ବାଲିଅନ୍ତା ପୋଲିସ, ଆଗରୁ ପୋଲିସ, ମୁଁ ଆପଣଙ୍କ ଆଗରୁ ଟିକେ ଆଗରୁ କହିଲି ଯେ ପୋଲିସଙ୍କ ସପୋର୍ଟରେ ମୁଁ ଏଠି ରହିଥିଲି, ସେ ମୋତେ ବହୁତ ସୁରକ୍ଷା ଦେଇଥିଲେ। କିନ୍ତୁ ସବୁ ପୋଲିସ ସମାନ ନୁହନ୍ତି, କି ସବୁ ମଣିଷ ସମାନ ନୁହନ୍ତି। ଏଠି ଯେଉଁ IAC ଆସିଛନ୍ତି, ଇଏ ବହୁତ ବଦମାସ। ଇଏ କିଛି ଗୋଟେ ଚାହୁଁଛନ୍ତି ମୋଠୁ,
ଯଦିଓ ଖୋଲିକି ନ କହୁଛନ୍ତି କିନ୍ତୁ ତାଙ୍କ କଥା ଆଳରେ ଜଣାପଡ଼ୁଛି ସେ କିଛି ଚାହୁଁଛନ୍ତି। ସେ ଜିନିଷଟି ନ ପାଇଲାରୁ ମୋତେ ବିଭିନ୍ନ ପ୍ରକାର ମାନେ ଧମକ, ବିଭିନ୍ନ ପ୍ରକାର ମାନେ ଟୋଟାଲି ମୋ କଥା ଶୁଣିବାର ନାହିଁ। ସବୁବେଳେ ସେ ସୁବୋଧମୁଖୀ ହିଁ ରାଇଟ୍ ବୋଲି ସେ ସବୁବେଳେ ତାଙ୍କ କଥା ଛଳରେ ମୋତେ କହୁଛନ୍ତି। ଯେତେବେଳେ ଗଲେ କେତେବେଳେ କହୁଛନ୍ତି ଚରିତ୍ର ଖରାପ ଯଦି କହୁଛନ୍ତି, ଜଣେ ନାରୀକି ଯଦି ଚରିତ୍ର ଖରାପ କହିବେ, ସେ ଯଦି ପ୍ରକୃତ ଠିକ୍ ଥିବ ସିଏ କାହିଁ ଛାଡ଼ିବ? ତେଣୁ ମୋତେ ଯେତେବେଳେ କହୁଛନ୍ତି ମୁଁ ଠିକ୍ ଅଛି, ମୁଁ କାହିଁ ଛାଡ଼ିବି? ତାଙ୍କୁ ଯେତେବେଳେ ପ୍ରମାଣ ସବୁ ମାଗୁଛି କି ଯୁକ୍ତି କରୁଛି, ମୋ ସାଙ୍ଗେ କାହିଁ କଳି କରୁଛ କାହିଁକି, ଏଇ କଥା କହୁଛନ୍ତି। କଳି କାହିଁ ଆମେ କରିବୁ ଆପଣଙ୍କ ସାଙ୍ଗରେ? ପୋଲିସ ସାଙ୍ଗରେ ଆମର କଳି କରିବାର କୌଣସି ନାହିଁ, କାହିଁକିନା ପୋଲିସ ସବୁବେଳେ ସୁରକ୍ଷା ପାଇଁ ରହିଥାନ୍ତି। ତାଙ୍କ ସାଙ୍ଗେ ଆମେ କଳି କରିବୁ କ'ଣ ପାଇଁ? ଆମେ ସୁରକ୍ଷା ମାଗିବାକୁ ଯାଉଛୁ, ଓଲଟି ପୋଲିସଙ୍କ ସାଥିରେ ଆମେ କଳି କରିବୁ? ଏଇଟା କିନ୍ତୁ ମିଛ। ସେ ସବୁବେଳେ ମାନେ ନିଜକୁ ନିଜ କହେ ଆମେ ଯାହା ରିପୋର୍ଟ ଦେବୁ ମାନେ ସେଇଟା ଠିକ୍। ପ୍ରକୃତ ତାଙ୍କ କଥା ତାଙ୍କ ପାଖରେ ସବୁବେଳେ ଠିକ୍, ଆମ ପାଖରେ ଠିକ୍ ନ ହୋଇପାରେ, କିନ୍ତୁ ସିଏ ଯେତେବେଳେ ଗୋଟେ ଏରିଆର ଇନଭେଷ୍ଟିଗେସନ୍ ଅଫିସର, ତାଙ୍କ କଥାକୁ ସମସ୍ତେ ରାଇଟ୍ ବୋଲି ମାନିବେ। ସିଏ ରିପୋର୍ଟ ଦେବେ ସବୁବେଳେ ଯେ କମିଶନରଙ୍କୁ ଜାନକୀ ମୁଖୀର ଶ୍ୱଶୁର ତା ଦିଅର ନାଁରେ ସବୁ ସମ୍ପତ୍ତି କରିଦେଇ ଯାଇଛନ୍ତି, ଆଉ ଜାନକୀ ମୁଖୀ ଆସି ଆମ ସେଥିରେ କଳି କରୁଛନ୍ତି ଯେ ମୋତେ ସମ୍ପତ୍ତି ଦିଅ। ଏଇରା କିନ୍ତୁ ସମ୍ପୂର୍ଣ୍ଣ ମିଛ। କମିଶନର ମାନେ ସିଏ ବି ଭାବିବା କଥା କି ସିଏ ବି ପଢ଼ିଲେ ଯଦି ସେଠି ବି ସେମାନେ ଆଇଏସିଙ୍କୁ ପଚାରିବା କଥା ଯେ ଆମର ତ ଜମିବାଡ଼ି ଉପରେ ଅଧିକାର ନାହିଁ, ଜାନକୀ ମୁଖୀ ସେଇ କଥା କୁହ, ସେ ତାଙ୍କର କେସ୍ କରନ୍ତୁ କି ନହେଲେ କିଛି ତ ଗୋଟେ ପ୍ରଶ୍ନ ପଚାରିଥିବେ ନା, କି ପଚାରୁଥିବେ ନା କିନ୍ତୁ ନା ସେ ରିପୋର୍ଟ ଟିକେ ମୋତେ ଦେଇଦେଲେ ଯେ ତମେ ପୋଲିସ ସାଙ୍ଗରେ କଳି କରୁଛ, ପୋଲିସକି ଅଧିକାର ମାଗୁଛ। ମୁଁ ବି ଆଇଏସି ଜାଣିଛନ୍ତି ଯେ ମୁଁ କୋର୍ଟରୁ ଗୋଟେ ଅନ୍ତରଣୀୟ ସୁରକ୍ଷା ଆଣିଛି। ମୁଁ କେବେ ହେଲେ ଆଜି ପର୍ଯ୍ୟନ୍ତ ପ୍ରଥମରୁ ବି କେବେ ମୁଁ ଅଧିକାର ପାଇଁ ପୋଲିସ ପାଖକୁ ଯାଇନି। କେମାତ୍ର ମୋ ଦିଅର, ଯାଆ, ନଣନ୍ଦ, ଶାଶୁ, ନଣନ୍ଦେଇ ଏମାନଙ୍କର ଅତ୍ୟାଚାର ଯୋଗୁଁ ହିଁ ମୁଁ ଅଭିଯୋଗ ସବୁଠି କରିଛି। ହଁ, ମୁଁ ଯେଉଁ ଜାଗାରେ ଠିଆ ହେଉଛି ସେ ମୋତେ ସେ ଜାଗାରେ ଠିଆ ନ କରି ଦେଇ ସେଇ ଜାଗା ଉପରେ ମାଡ଼ପିଟି ହେଉଛି ବୋଲି ପୋଲିସ ସେଇଟା ଭାବୁଛନ୍ତି ଯେ ସମ୍ପତ୍ତି ବଣ୍ଟନ ପତ୍ର କି ସେ ମାନୁଛନ୍ତି। ହେଲେ ଆମର ତ ସେଇଟା ଇଏ ହେଇଛି, କିନ୍ତୁ 144 ହେଇଛି, ତାପରେ ତ ଗଣ୍ଡଗୋଳ କେହି କରିପାରିବେନି, ତେଣୁ ପୋଲିସରେ ହସ୍ତକ୍ଷେପ କରିବାର ଅଧିକାର ଅଛି। କାହିଁକି ସିଏ ଯେତେବେଳେ ମାନେ ଯାଇକି ଏସବୁ କଥା ନ ମାନୁଛି, ତେଣୁ ତାକୁ ତ ଆରେଷ୍ଟ କରିବାର ଏବେ ଯେତିକି କେସ୍ ତା ନାଁରେ ଅଛି କି ପୋଲିସ ଯେତିକି ଇନଭେଷ୍ଟିଗେସନ୍ କରିଛନ୍ତି, ସତ ବୋଲି ବି ତାଙ୍କୁ ମ୍ୟାଡ଼ାମ୍ ଜଣେ ଯାଇକି କହିଛନ୍ତି, ତାଙ୍କୁ ତ ସୁବୋଧମୁଖୀ ଆରେଷ୍ଟ ହେବାର ନିହାତି ମାନେ ପୋଲିସ ଚାହିଁଲେ ତାଙ୍କୁ ଆରେଷ୍ଟ କରିପାରିବେ। ସବୁ କଥା ଅଛି ପୋଲିସ ହାତରେ, କିନ୍ତୁ ପୋଲିସ ଜାଣିଶୁଣି ସବୁବେଳେ ସୁବୋଧମୁଖୀକି ସହଯୋଗ କରୁଛନ୍ତି। ସେ କେବେ ହେଲେ ଚାହୁଁନାହାନ୍ତି ଫାଇନାଲ୍ ହଉ କି ଇଏ ହଉ। ସବୁବେଳେ ପୋଲିସ ମୋତେ ମାନେ ସେଠି ପ୍ରମାଣ କରିବାକୁ ଚାହାନ୍ତି ଜାନକୀ ମୁଖୀ କୌଣସି ଅରଡ଼କୁ ମାନୁନି ବୋଲି। ଏ ଆଇସିଙ୍କ କଥାଟା ଏତିକି ହିଁ ଜଣାପଡ଼ୁଛି। ସିଏ ପ୍ରମାଣ କରିବାକୁ ଚାହୁଁଛନ୍ତି ଜାନକୀ ମୁଖୀ କିଛି ମାନୁନି। କିନ୍ତୁ ମୁଁ ବି ଏଠି ପ୍ରମାଣ କରିଦେବାକୁ ଚାହେଁ, ଏଠି ବାଲିଅନ୍ତା ପୋଲିସ ସମ୍ପୂର୍ଣ୍ଣ ସୁବୋଧମୁଖୀକି ସପୋର୍ଟ କରୁଛନ୍ତି। ମୋ ପାଖେ ଯଥେଷ୍ଟ ପ୍ରମାଣ ଅଛି ବାଲିଅନ୍ତା ପୋଲିସଙ୍କ ବିରୁଦ୍ଧରେ। ଆଉ ଏଠି ବି ମୁଁ ଆଉଥରେ ସିପିଙ୍କି ଅନୁରୋଧ କରୁଛି, ସାର୍ ବାଲିଅନ୍ତା ପୋଲିସକି ଆପଣ ଆଇଏସିଙ୍କି ଡାକନ୍ତୁ, ମୋତେ ଡାକନ୍ତୁ। ମୋ ପାଖେ ଯେତିକି ପ୍ରମାଣ ଅଛି ଆଇଏସିଙ୍କ ବିରୁଦ୍ଧରେ ମୁଁ ଆପଣଙ୍କୁ ନେଇଦେବି। ଆପଣ ସେଠି ବିଚାର କରନ୍ତୁ ଯେ ଇଏ ଆଇଏସି ପର୍ସନାଲ ମୋ ଉପରେ କାହିଁକି ଏତେ ମାନେ ବିରୋଧ କରୁଛନ୍ତି ମୋତେ। ମାନେ ଏଇଟା ଆମର ଘରୋଇ ମାମଲାରୁ ଯାଇକିରି ପୋଲିସ କେସ୍ରୁ ଯାଇକି ଏ ଆଇଏସି ମାନେ ଆଉ ଟିକେ ଅଧିକା ବାଟ ଯାଉଛନ୍ତି। କ'ଣ ପାଇଁ? ସେ କ'ଣ ଚାହୁଁଛନ୍ତି ମୋଠୁ? ସିଏ କାହିଁ ସବୁବେଳେ ମାନେ ଆମର ଯେମିତି ଗୋଟେ ପର୍ସନାଲ ଇଏ ଭିତରେ ସେ ମୋତେ ମାନେ ଗୋଟେ ଅଲଗା ମୁଡ଼ରେ ଆଇଏସି ଜଣାପଡ଼ୁଛନ୍ତି। ତେଣୁ ଆଙ୍କର କୌଣସି ରିପୋର୍ଟ ଉପରେ ମୋର ଭରସା ନାହିଁ।
कि विश्वास भी नहीं। ये पूरा टोटाली उपरे सुबोधमुखी की सपोर्ट करछंती, मते बदलामी करछंती। किछि तो निश्चय चाहूँଛନ୍ତି, जोटा न पाइलारू से पर्सनाल मो उपरे राग सुझाउछंती। ये सब जिनिस जदि सीपी सार मु आपन को एटा मु तो एबे अभियोग करके आसी आपण ग्रीवांस रे आउ थरे भी ए वीडियो मध्य अभियोग करुच्ची कौन पे बाल्यंता ये से मो पाखे मो पे पर्सनाल मो उपरे माने एमती गोटे विरोध करुछंती सेटा आपण तदन करंतु आईएससी विरोध रे कार्यानुष्ठान करंतु।